ଯାଜପୁର ଅଞ୍ଚଳର ଚାଷୀ ଭାଇମାନେ ଆମେ ଆଜି ଏଠାରେ ଧାରଣାରେ ବସିଅଛୁ। ମୁଖ୍ୟତଃ ଛଅଟା ଦାବି ନେଇ ଛଅଟା ଅସୁବିଧା ଦୂର କରିବା ପାଇଁ ଆମେ ଏଠି ବସିଅଛୁ। ପ୍ରଥମ କି ଯେଉଁ ଚାଷୀ ଭାଇମାନେ ସୋସାଇଟି ମାଧ୍ୟମରେ ଦରଖାସ୍ତ କରିଥିଲେ ସେମାନେ ଟୋକନ ନମ୍ବର ପାଇଅଛନ୍ତି ଏବଂ ସେମାନଙ୍କୁ ମଧ୍ୟ ମେସେଜ ଦିଆଯାଇଛି ଏତିକି ଧାନ ତୁମେ ବିକ୍ରି କରିପାରିବ। ଆଜି ପର୍ଯ୍ୟନ୍ତ ଧାନ ନେଇନାହାନ୍ତି। ଆମର ପୂର୍ଣ୍ଣ ଡିମାଣ୍ଡ ଯେ ସମ୍ପୂର୍ଣ୍ଣ ଧାନ ନବା ପର୍ଯ୍ୟନ୍ତ ମଣ୍ଡି ଖୋଲା ରହୁ, ଏହା ଆମର ଏକ ନମ୍ବର ପଏଣ୍ଟ। ଦୁଇ ନମ୍ବର ପଏଣ୍ଟ ହେଉଛି କେନ୍ଦ୍ର ସରକାର 26,600 କୋଟି ଟଙ୍କା ଝୋଟ ଅଖା ପାଇଁ ପ୍ରଦାନ କରିଥିଲେ ବି ମଧ୍ୟ ସେ ପଇସା ଚାଷୀମାନଙ୍କ ପାଖରେ ପହଞ୍ଚୁନାହିଁ ବା ଆମ ଝୋଟ ଅଖା ଆମକୁ ଫେରାଉନାହାନ୍ତି। ତାକୁ କିଏ ଖାଉଛନ୍ତି ସେଇଟା ତଦନ୍ତ ସାପେକ୍ଷ। ତେଣୁ ଚାଷୀମାନେ ଯେଉଁ ବଞ୍ଚିତ ହେଉଛନ୍ତି ସେଇଟା ମଧ୍ୟ ସେ ପାଇବା ଦରକାର। ମିଲର୍ମାନେ ଯେତେବେଳେ ଧାନ ନେଉଛନ୍ତି ମନ ଇଚ୍ଛା କଟିନି ଛଟିନି କରି କୁଇଣ୍ଟାଲ ଉପରେ 3-5 କେଜି କାଟିକି ନେଉଛନ୍ତି, ଏଇଟା ମଧ୍ୟ ଚାଷୀ ସହୁଛି। ଏ କଟିନି ଛଟିନି ଚଳିବ ନାହିଁ, ଆକୁ ତୁରନ୍ତ ବନ୍ଦ କରାଯାଉ। ଏହା ସହିତ ବଡ଼ ଦୁଃଖର କଥା ଆହୁରି କଥା, ସରକାର କହୁଛନ୍ତି ଯେ 24-48 ଘଣ୍ଟା ମଧ୍ୟରେ ଅର୍ଥାତ୍ ଧାନ ବିକିବାର 24-48 ଘଣ୍ଟା ମଧ୍ୟରେ ଚାଷୀର ଏକାଉଣ୍ଟକୁ ଟଙ୍କା ଯିବା କଥା, କିନ୍ତୁ ମାସ ମାସ ବିତି ଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଚାଷୀର ଏକାଉଣ୍ଟରେ ପଇସା ପହଞ୍ଚି ନାହିଁ। ଆମର ଭାଇ ଜଣେ ଏଠି ମଧ୍ୟ ସେଥିରେ ବସିଛନ୍ତି। ତେଣୁ ସେହିଭଳି ଭାବରେ ଆମେ ମୋଟାମୋଟି ଭାବରେ କହୁଛୁ ଏଇ ଯେଉଁ 6 ଦଫା ଦାବି ଅଛି ତୁରନ୍ତ ଆମେ ଆମର ରାଜ୍ୟପାଳଙ୍କୁ ଆମେ ଦାବିପତ୍ର ଆଜି ଦେଉଛୁ, ଆମର ଅନ୍ୟାନ୍ୟ ଅଧିକାରୀ ମଧ୍ୟ ଦାବିପତ୍ର ଦେଉଛୁ, ଆର୍ ତୁରନ୍ତ ସମସ୍ୟା ସମାଧାନ କରାଯାଉ। ନହେଲେ ବାଧ୍ୟ ହୋଇ ସାଲେପୁର ଅଞ୍ଚଳର ଚାଷୀ ଭାଇମାନେ ଆମେ ରାସ୍ତା ରୋକ କରିବୁ, ସେଥିପାଇଁ ପ୍ରଶାସନ ବା ସରକାର ଦାୟୀ ରହିବେ। ମୁଁ ଗତ ବର୍ଷ ରାମେଶ୍ୱର କୋଅପରେଟିଭ ସୋସାଇଟିରେ ଧାନ ଦେବା ପାଇଁ ପଞ୍ଜୀକରଣ ନାମ ପଞ୍ଜୀକୃତ କରିଥିଲି। ଆର ବର୍ଷ ଦୁଃଖର ବିଷୟ, ଆର ବର୍ଷ ମୁଁ ଧାନ ପଞ୍ଜୀକୃତ କରିଥିଲେ ବି ମୋ ଧାନକୁ ନେଇନଥିଲେ। ମୁଁ ଯଥା ସମୟ ଭିତରେ ଆର୍ ଟି ଆକ୍ଟ ନିୟମ ଅନୁଯାୟୀ ଧାନ କାହିଁକି ନିଆଗଲା ନାହିଁ ସରକାର ମାନେ ଗଭର୍ଣ୍ଣମେଣ୍ଟକୁ ଜଣାଇଥିଲେ ସୁଦ୍ଧା ସେଥିରେ ମୋତେ କୌଣସି ସୁଫଳ ମିଳିନଥିଲା। ଏପରିକି ମୁଁ ଡାକ ଟିକେଟ ଯେଉଁ ରେଜିଷ୍ଟ୍ରି କରି ସବୁ ଚିଠି ଦେଇଥିଲି ତାର ଟିକେଟ ଅଦ୍ୟାବଧି ମୁଁ ରଖିଥିଲି, କିନ୍ତୁ ସରକାର ଉଚ୍ଚ କର୍ମକର୍ତ୍ତାମାନେ ସେଥିରେ ନିର୍ଭୁଲ ମାନେ ଭୁଲ ତଥ୍ୟ ମୋତେ ଦେଲେ। ସେମାନେ ଯେଉଁ ତାରିଖରେ ମୋ ଚିଠିକି ରିସିଭ୍ କରିଥିଲେ ତା 5 ତାରିଖ ଯଦି ରିସିଭ୍ କରିଥିଲେ ସେମାନେ କହିଲେ ଯେ 20 ତାରିଖ ସୁଦ୍ଧା ଆମେ କୌଣସି ତଥ୍ୟ ପାଇନୁ, କିନ୍ତୁ ମୋ କତିରେ ଡାକ ଟିକେଟ ଥିଲା 5 ତାରିଖର, ସିଏ କିନ୍ତୁ ତଥ୍ୟ ଦେଲେ ଯେ ଆମେ 20 ତାରିଖ ସୁଦ୍ଧା କୌଣସି ତଥ୍ୟ ପାଇନୁ, ଏପର୍ଯ୍ୟନ୍ତ ମୋତେ ସେ ବିଷୟରେ କିଛି ଦେଲେନି। ଦୁଃଖର ବିଷୟ, ସାଲେପୁର ବ୍ଲକର ସିଓ କିଶୋର କୁମାର ସାହୁ ସିଏ ଯାଇଥିଲେ ଇନକ୍ୱାରୀରେ, ସିଏ କହିଲେ ଆମକୁ ଖଣ୍ଡେ ଲିଖିତ ଦିଅ, ଆମେ 4 ଜଣ ଚାଷୀ ଯେଉଁ ଅଭିଯୋଗ କରିଥିଲୁ ତାଙ୍କୁ ଲିଖିତ ଦେଲୁ। ସିଏ କହିଲେ ଯେ ଏ ବର୍ଷ ଗତ ବର୍ଷ ଯାହା ହେଲାଣି ସେ କଥା ଛାଡ଼, ଏ ବର୍ଷ ତୁମେ ଯଦି ଧାନ ଦେଇ ନପାରିବ ତାହେଲେ ମୋ ଫୋନ୍ ନମ୍ବର ରଖ, ଫୋନ୍ରେ ମୋ ସହିତ କଥାବାର୍ତ୍ତା ହେଲେ ମୁଁ ସୁବିଧା କରାଇଦେବି, ତୁମେ ଧାନ ଦେବ। କିନ୍ତୁ ଏ ବର୍ଷ ପଞ୍ଜୀକୃତ କରିଥିଲେ ସୁଦ୍ଧା ମୋର ଧାନ ଫେବୃଆରୀ 1ରୁ ମାର୍ଚ୍ଚ 2 ଭିତରେ ଧାନ ଯିବ ବୋଲି ମୋତେ ମୋବାଇଲ କି ମେସେଜ୍ ଆସିଥିଲେ ସୁଦ୍ଧା ଏପର୍ଯ୍ୟନ୍ତ ମୋ ଧାନ ଯାଇନି। ମୁଁ ସେକ୍ରେଟେରୀଙ୍କୁ ପଚାରିବାରୁ ସିଏ କହୁଛନ୍ତି ଯେ ତୁମ ଧାନ ଯିବ କି ନାହିଁ ମୁଁ କହିପାରିବିନି, ଆଉ ଆମର ଟାର୍ଗେଟ୍ ନାହିଁ, ଟାର୍ଗେଟ୍ ଆସିଲେ ଯାଇ ଯାହା ହେବ। କିନ୍ତୁ ଚାଷୀଙ୍କ ଖାତାରେ ମିଲ୍ରେ ଯାଇ ଧାନ ବିକ୍ରି ହେଉଛି। ସରକାର ଯେଉଁ ଘୋଷଣା କରୁଛନ୍ତି ମଣ୍ଡି ଏଠାରେ ହେବ ରାମେଶ୍ୱର ସୋସାଇଟିରେ ଜାନୁଆରୀ 29ରୁ ଜାନୁଆରୀ 29 ତାରିଖରେ ଯାଇଁ ମଣ୍ଡି ହୋଇଛି, ଫେବୃଆରୀ ମାସରେ ଅଦ୍ୟାବଧି ମଣ୍ଡି ହୋଇନାହିଁ। ସେମାନେ ମିଲ୍ରେ ଧାନ ନେଇ ବିକ୍ରି କରୁଛନ୍ତି, ଯାହାଦ୍ୱାରା ଚାଷୀଙ୍କ ଏକାଉଣ୍ଟରେ ବେପାରୀମାନେ ଧାନ ନେଇ ବିକୁଛନ୍ତି। ଆମର ଧାନ କିପରି ନିଆଯାଇ ଆମକୁ ଉପକୃତ କରାଗଲେ, ଆମେ 2 ବର୍ଷ ହେଲା ଧାନ ଦେଇନୁ, ଏ ବର୍ଷ କେମିତି ଆମ ଧାନଟା ବିକ୍ରି କରାଗଲେ ଆମେ ଚିର ଉପକୃତ ହେବୁ। ଗତ ବର୍ଷ ଆମର ଚନ୍ଦ୍ରଦୀପ ସୋସାଇଟିରେ ଇଲେକ୍ସନ୍ ବୁଥ୍ କଲେ ବୋଲିକି ଆମର 57 ଜଣ ଚାଷୀ ଆମେ ଧାନ ଦେଇପାରିଲୁନି, ହାଇକୋର୍ଟ ଦ୍ୱାରସ୍ଥ ହେଲୁ, କିଛି ସୁଫଳ ମଧ୍ୟ ପାଇପାରିଲୁ ନାହିଁ। ଏ ବର୍ଷ ମେସେଜ୍ ଆସିକି ଧାନ ମିଲର ଆସିକି ଗାଡ଼ି ଦେଉନି କି ଧାନ ମଧ୍ୟ ଉଠାଯାଉନି, ମାସେ ମାସେ ଧରି ଟୋକନ ଆସିକି ହେଲା, ଟୋକନ ବାତିଲ ହୋଇଯାଉଛି, ଧାନ ଆମଠୁ ନେଇଯାଉନି। ଆଉ ପ୍ରଥମ ହେଉଛି ଅଭିଯୋଗ ଆମର ଆମ ସାଲେପୁର ଚନ୍ଦ୍ରଦେବ ସୋସାଇଟିରେ ଯେଉଁ ଆମର 57 ଜଣ ପିଲା ଫର୍ମ ପକାଇଥିଲେ ଯେ କି ସୋସାଇଟି ନୂଆ ସେକ୍ରେଟେରୀ ହେବା ପାଇଁ, ଆମର ପ୍ରଥମ ଦ୍ୱିତୀୟ ତୃତୀୟ କାହାକୁ ଡାକୁନାହାନ୍ତି କି ସେକ୍ରେଟେରୀ ଜଏନ୍ କରୁନାହାନ୍ତି। ଆମର ସେଇ ବିଶେଷ ଅସୁବିଧାରେ ପଡ଼ୁଛୁ ଯେ କି ପୁରୁଣା ଯେଉଁ ଥିଲେ ସେଇମାନେ ଧାନ ଦେବାର ମଣ୍ଡିର ମାନେ ବିଶେଷ କିଛି
ସେ ଇଏ କରିକି ଆମକୁ ସବୁ ହଇରାଣ କରୁଛନ୍ତି ଚାଷୀମାନଙ୍କୁ ଧାନ ନେବା ପାଇଁ। ଦାବି ଏତିକି ଆମର ଯଦି ଧାନ ସମସ୍ତ ଚାଷୀଙ୍କର ଧାନ ଯଦି ଆମ ମଣ୍ଡିରେ ନ ଉଠାଯାଏ ତାହେଲେ ଆମେ ରାଜା ରାସ୍ତାରେ ଅବରୋଧ କରିବୁ ଆଉ ପ୍ରଶାସନକୁ ଏହା ଜଣାଉଛୁ ଆଉ।